ଓ ଦା ଓ ଭାଇ ଓ ଭାଇ ହଁ ଆଜି କେନ୍ତା ବୋ ବୋହୁ ଘରକୁ ନା ଆନି ତୋର ବୋହୁ କେ ହଁ ତୋର ବୋହୁ କାଲି ଧାନ୍ଦା ଯାଇଥିଲା ବୋ ଆଇଥିଲା ଆଇଥିଲା ଯେ କାଁ କରିବୁ କହ ଭାଇ ଟିକେ ପ୍ରୋବ୍ଲେମ୍ ଟିକେ ହେଇଗଲା ବୋ କାଁ ପ୍ରୋବ୍ଲେମ୍ ବୋ ଓ ନୂଆ ନୂଆ ବିହା ହେଇଯାଇ ହଁ ବୋଲେ କାଲି ଆଣିଲି ଖେତକେ ଧାନ ଦୁଇ ମୁଠା ତା ହେଲା ବୁଝିଲୁ ଖରା ଟିକେ ଯେନ୍ତା ତାର ମୁହେ ବାଜେ ଲାଗିନି ମୁହଁ ତା ଲାଲ ହେଇଗଲା ବୋଲେ ମୁଇଁ ଗୁଲଗୁଲା ଲାଗଲା ଯା ଘରକେ ବୋଇଲି ଘରକେ ଗଲି ବେଲେ ବୁଢ଼ା ଚିହ୍ନି ନା ପାରିଲି ଏତେ କଲା ଦିଶିଲା ଯେ କେତେ ବାହାରେ କାମ